ଏବେ ମୋ ତୃଣୀର ଶୂନ୍ୟ। ତୀକ୍ଷ୍ଣ ତୀରମାନେ ଲକ୍ଷ୍ୟ ସନ୍ଧାନରେ ଗୋଟିକ ପରେ ଗୋଟିଏ ନିକ୍ଷେପିତ ହେଲା ପରେ ମୁଁ ଦାୟ ମୁକ୍ତ। ଏଥର ତୁମେ ମୋତେ ରାସ୍ତାକୁ ଫିଙ୍ଗି ଦେଇପାର। ଭୋକିଲା ଉଇମାନେ ଝୁଣି ଖାଇପାରନ୍ତି ମୋର ଦେହ। ଝଡ଼ ପବନ ମୋ କାନ ଧରି ଉଠବସ କରିପାରେ। ବର୍ଷା ପାଣିରେ ତିନ୍ତି ବୁଡ଼ି ଖିନ୍‌ଭିନ୍ ହୋଇପାରେ ମୋର ଅବଶିଷ୍ଟ ପରିଚୟ। ତଥାପି ମୋ ମନରେ ନାହିଁ ଦୁଃଖ ବା ଅଫସୋସ। ଏତେ ବଡ଼ ଯୁଦ୍ଧ ପାଇଁ ଯାହା ଯେତିକି ଥିଲା ମୋର ଯୋଗଦାନ, ମୁଁ ଜାଣେ ତାହା ଯଥେଷ୍ଟ ନୁହେଁ। ଏବେ ମୋର ଫମ୍ପା ଦେହକୁ ନେଇ ଯଦି କୁନି କୁନି ପିଲାଏ ଚାହିଁବେ ଖେଳିବାକୁ, ମୁଁ ହସି ହସି ଟେକିଦେବି ନିଜକୁ ସେମାନଙ୍କର ହାତ ପାପୁଲିରେ। ସେମାନେ ଚାହିଁଲେ ମୋ ଭିତରେ ରଖିପାରିବେ ପୁରୁଣା ଡାକ ଟିକେଟ, ଖୁଚୁରା ପଇସା କି କାର୍ଟୁନ ଚିତ୍ର। ମୋ ପିଲାମାନେ ଢେର ଜାଳିଲେ ଦୁନିଆର ଆବର୍ଜନା। ଅସୁମାରୀ କୋଡ଼ିଆରେ ବତି ଜାଳି ସାରା ରାତି ଆଲୁଅ ବାଣ୍ଟିଲେ। ତଥାପି ଅନ୍ଧାର ହଟିନି କି ସଫା ହେଇନି ପୃଥିବୀ ବକ୍ଷ। ରାତି ମାଡ଼ି ଆସିଲା ବେଳକୁ ବିଚରା ସୂର୍ଯ୍ୟ ତ କ୍ଳାନ୍ତ ଓ ନିସ୍ତେଜ। ପୋଡ଼ା ପେଟର ଘଡ଼ଘଡ଼ି ହୁକୁମ ବେଳକୁ ଚୁଲି ଭିତରଟା ଶୀତଳ। ଆଉ ମୁଁ ତ ଗୋଟେ ମାମୁଲି ଦିଆସିଲି ଖୋଳ। ଯାହା ନ ହେଇପାରିଲା, ମୋତେ କାହିଁକି ପଚାରୁଛ? ମୋତେ କାହିଁକି ପଚାରୁଛ?